ମୁଁ କହିଲି ଭାଇ ଏ ଦନା ଟିପି କରି କେନ୍ କେ ନଉଚ ବୟସରେ ପତର ତୁଲି ଯାଏସ ଦନା ଟିପ୍ସ ବିକି ନେସ ଭତା ଭୁତି ପାଏସ କି ନାଇଁ ଭତା ମିଲ୍ସି ତମ୍କେ ବି ମିଲ୍ସି ତମକୁ ବୟସ ନେଇ ହେବାର କି ହେଲା ନା ହେଲା ନା ଯେ କାଗଜ ପତର ଲେଖା ଯେ ତୁ ନେଇ ମିଲ୍ବାର କେତେ ବରଷ ହେଲା ନା ଭତା ନେଇ ପାଇବାର ତୁମେ ପୁଅ ଝିଅ ମାନେ ବୁଢା ବୁଢା ହେଇ ସାରିଲେ ନା ଆର ବୁଆ ନେଇ ସାରିଲେ ନା ତମକୁ ଷାଠିଏ ହେଲା ନ କି ନେଇ ହେବାର ହେଇଥିବାର ନାନୀ ଏଇଥିବା ନା ବୋଲେ କେନ୍ତା ହବା ହେଲା ନା ଭାଇ ଗାଁରେ ସବୁ ସୁବିଧା ଅଛେ କେ ସୁବିଧା ନେଇ ହେବାର ତ ଏମିତି ଅବସ୍ଥା ହଉଛୁ ଆରୁ ଗାଡ଼ି ମୁଠେ ନେଇ ହେବାକେ ଆରୁ ରାସ୍ତା ନେଇ ହେବାକେ ତ ସୁବିଧା ନେଇ ମିଳୁଛି ରାସ୍ତା ହେଲେ ତ ସୁବିଧା ମିଳିବା ତ ସୁବିଧା ପୁଣି ନେଇ ମିଳୁଛି ଛୁଆ ପିଲା ହେଲେ ତମର ବୋହୁ ମାନଙ୍କର ଝି ମାନଙ୍କର କେନ୍ତା କରସ କେନ୍ତା କରମୁ ଏ ଭଇନି ପଢ଼ନା ବୁଝି ନେଇସ ବୁଝି ନେସ ହଏ ଆର୍ ନେଇ ପାରିଲେ ଆର୍ ନେଇ ବୋଇ ନେଲେ ହେବା ଆଇ ଦେ ଯୁକ୍ସା ପାଟନା ପାତେ ବୋଇ ନେବାକେ ଖଟ ନା ବୋଇ ବୁଆ ନିସୁ ଖଟର ବୋଇ ନେସ ହଏ ଆର ଗାଁକେ ଆମ୍ବୁଲାନ୍ସ ଆସି ଭାଲ ନେଇ ଏବାର ଏବେ ସେ ହେଲେ ଏବା ନା ଆରୁ ସେ ବେଲେ କେନେ ହେଇ ନାଚନ ପୁଚନ ହେଲା ବେଲେ କେମିତି ଆସୁଛି କେ ନେଇ ଆସୁଛି ନେଇ ଆସୁଥି ଘର ଇଟା ଘର ପାଇଛ ଘର ଘର ତମେ ଘର ପାଇଛ ହଏ ଲାଇନ ଅଛେ ଗାଁ ଥି ଲାଇନ ନାଇଁ ଆ ଲାଇନ ନାଇଁ ଆ ନାଇଁ ଅନ୍ଧାରେ ରହସ ଅନ୍ଧାର ନେ ରହିସୁ କାଣା ଜାଳସ ଏମିତି ତ ୱେର ମନେ ଆନି କରି ଜରେସ ୱେର ୱେର ତ ତମର ଗାଁ ଥି ଦିଶବାର ନି ଉଠେବି ଘରେ ଧରେସୁ ଓ ଘରେ କେନ ବ୍ୟାଟେରୀ ନେ ଓ ବ୍ୟାଟେରୀ ଗାଁସ ଆରୁ ବ୍ୟାଟେରୀ ନେ ଧର ଗାଁରେ ଲାଇଟ ନିନ ଛୁଆ ପିଲା ପାଠ କେନା ପଢ଼ବେ କାଣା କେନା କରସ ଛୁଆ ପିଲା ଥିଲା ଲୋକ ସେ ପାଠ ପଢ଼ାବା ଆମେ ତ ଛୁଆ ପିଲା ନେଇ ନାର ଯେ ଯାହାର ଛୁଆ ପିଲା ଅଛି ସେମାନେ କେନ୍ତା କରି ଅନ୍ଧାରେ କେନ୍ତା କରି ପାଠ ପଢ଼ସନ୍ ତ ଲାଇଟ ଲୁଟା ଜଲେସନ୍ ଆର ପାଠ ପଢ଼ାସନ୍ ଆର ଚାର୍ଜ ଲାଇଟ ଚାର୍ଜ କେନ କରସନ୍ ପ୍ଲେଟ ଘିନି ଆନି କର ସୋଲାର ପ୍ଲେଟ ଘିନି ଆନିଛନ୍ ଆଚ୍ଛା ଯେ ଏଇ ଗରମ ମାସେ ଲାଇଟ ନେଇ ପଙ୍ଖା ନେଇ କିଛି ନେଇ କେନ୍ତା କିଛିଟା ନେଇ ହଁ ତାଙ୍କର ଛୁଆ ପିଲା ଠୁ ଆରମ୍ଭ କରିକି ତାଙ୍କର ବୋହୁ ତାଙ୍କର ଝିଅ ଯାହାର ବି ଛୁଆ ପିଲା ହେଲା ନାତି ନାତୁଣୀ ଯାହା ବି ଦେଖିଲେ ସମସ୍ତଙ୍କୁ ସେଇ ଖଟିଆ ମାଧ୍ୟମରେ ଏଠୁ ବୁହା ହୋଇ ନିଆଯାଏ ବର୍ଷା ଦିନରେ ଆଉ ଖରାଦିନ ଆଉ ଶୀତ ଦିନରେ ପାଖାପାଖି 5-6 କିଲୋମିଟର ଏ ଗାଁର ଲୋକେ ଚାଲି ଚାଲି ଯାଆନ୍ତି ହସ୍ପିଟାଲକୁ ତ ତାଙ୍କର ମୁଖ୍ୟ ଦାବି ହେଉଛି ରାସ୍ତା ନାହିଁ ଯଦି ରାସ୍ତା ହେଇଯିବ ବାକି ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ବି ଧୀରେ ଧୀରେ ସୁଧୁରିଯିବ ଯଦି ରାସ୍ତା ହେଇଯିବ ଗାଁକୁ ଆମ୍ବୁଲାନ୍ସ ଆସିବ ତ ଏଠୁ ସିଧାସଳଖ ଭାବରେ ହସ୍ପିଟାଲ ଯାଇପାରିବେ ଯଦି ଗାଁରେ ରାସ୍ତା ହେଇଯିବ ଏଠି ଗାଁ ଭିତରେ 5 କ୍ଲାସ୍ ପର୍ଯ୍ୟନ୍ତ ଅଛି ବା ଅର୍ଥାତ୍ 5ମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ତ ଅଧିକ ପାଠ ପଢ଼ିବା ପାଇଁ ଚାହିଁଲେ ପିଲାଛୁଆ ସାଇକେଲରେ ଅନ୍ୟତ୍ର ଯାଇପାରିବେ ଆଉ ଗାଁରେ ବିଜୁଳି ନାହିଁ ଆଉ ୟାର ସମାଧାନ ରାସ୍ତା ଆସିଲେ ହେବ ନା କେବେ ହେବ ତାହା ତ ଆପଣମାନେ କହିପାରିବେ ଆଉ ସରକାର କହିପାରିବେ।